ପ୍ରବାସୀଙ୍କ କ୍ୱାରେଣ୍ଟିନ୍ ପ୍ରୋତ୍ସାହନ ଟଙ୍କା ହଡପ ଅଭିଯୋଗ। ବାସୁଦେବ ବ୍ଲକର ଶାଶୁ ଭୁଆଶୁଣୀ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଏଠାରେ ପ୍ରବାସୀଙ୍କ କ୍ୱାରେଣ୍ଟିନ୍ ପାଇଁ ସରକାରଙ୍କ ପକ୍ଷରୁ ଆସିଥିବା 2000 ଟଙ୍କାରୁ ମାତ୍ର 1900 ଟଙ୍କା ମିଳୁଛି ଏବଂ ଯାହାକୁ ନେଇ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରିବାରୁ ପ୍ରବାସୀଙ୍କୁ ଧମକ ଚମକ ଦେଉଛନ୍ତି ପିଓଙ୍କ ସ୍ୱାମୀ। ଗାଇଡଲାଇନ୍ ପାଇଁ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଟଙ୍କା କାଟୁଥିବା କହିଛନ୍ତି। ଏହି ଟଙ୍କାରେ କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକରେ ପ୍ରବାସୀ ଭାଙ୍ଗିଥିବା ଚେୟାର, ଟେବୁଲ ସଜଡ଼ାଯିବ ବୋଲି ଉତ୍ତର ରଖିଛନ୍ତି, ଯାହାକୁ ନେଇ ପ୍ରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସେପଟେ ବିଡିଓ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି। ଗେଟ୍ ଖୋଲା ଅଛି, ପଳେଇଲା। ତମେ ଆସିଲ, କ୍ୱାରେଣ୍ଟାଇନ୍ ଭିତରେ ରହିଲ। ମୁଁ କହୁଛି, ସେକ୍ରେଟାରୀ କାଟିଲା ପଇସା। ସେକ୍ରେଟାରୀ ସହିତ ଆମେ ଯୁକ୍ତି କଲୁ। ଯୁକ୍ତି କଲା ପରେ ବି ସେ ବି କହିଲେ ପଇସା ଦିଆଯାଇଛନ୍ତି। ମାନେ କାହିଁକି ଦିଆଯିବନି? କହିଲେ ସେ କଥା ଆମେ କହିପାରିବୁ ନା, ଦିଆଯିବନି। ଆମେ ନଦେଲେ ଆଉ ନ ନେଲେ କ'ଣ ହବ? ତମେ ନ ନିଅ, କିଛି ଅସୁବିଧା ନାହିଁ, ଆମେ ପଇସା ରଖିଦେବୁ, ନ ନିଅ। ଆମେ ତ କଥା ହେଲୁ କାଟିମୁ। ମାନେ ହଉ, ଆଉ ଯୁକ୍ତି ବେଶୀ ବଢ଼େଇଲିନି। ମାନେ ହଉ, ଯାହା ଦେଉଛନ୍ତି ଦିଅନ୍ତୁ, ମୁଁ ନେଇ ପଳେଇଯିବି। ଆଉ ଯୋଉ 100 ଟଙ୍କା ଲେଖା କାଟିଲେ, 1900 ଟଙ୍କା ଦେଇଛନ୍ତି ଆଉ। ସରପଞ୍ଚ ପାଖରୁ ଯେଉଁ ଇଏ ପାଇଲି, କ'ଣ ସ୍କୁଲ ଟିଚର ଲେଖିକି ଦେଇଥିଲେ ଯେ ସେ ବେଞ୍ଚ, ଡେସ୍କ ସବୁ ଭାଙ୍ଗି ଦେଇଥିଲେ, ଅପରିଷ୍କାର ସେ ଘର ସବୁ କରିଛନ୍ତି। ଆଉ ସେଟା ସେଇ ଇଏରେ ସରପଞ୍ଚ କହିଲେ ଯେ ଆମେ 100 ଟଙ୍କା ଲେଖା ରଖିବା, ତାକୁ ରିପେୟାରିଂ କରିକି ଦେବା। ଆଉ ସେଇଥିପାଇଁ କିଛି ସବୁ ଲୋକଙ୍କ ଛୁଆଙ୍କୁ ରଖା ହେଇନି, ଖାଲି 30-40 ଜଣ, ଯେକୌଣସି ଯେଉଁ ଛୁଆ ଭାଙ୍ଗିଥିଲେ, ସେଇ ଛୁଆକୁ ସରପଞ୍ଚ କହିବାରୁ ଆମେ ସେଇ ପିଲାଙ୍କ ପାଖରୁ ରଖିଥିଲୁ 100 ଟଙ୍କା ଲେଖା। କାହିଁକି କାଟିଛନ୍ତି, କ'ଣ ହେଇଛି, ସେଇଟା ତଦନ୍ତ ପୁରା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବାସୁଦେବପୁର ବ୍ଲକ ଅଣ୍ଡରରେ ଯେତିକି ବି ସରପଞ୍ଚ ରହିଛନ୍ତି କିମ୍ବା ଯେତିକି ସର୍ଭିସ୍ ପ୍ରୋଭାଇଡର ଆଣ୍ଡ ଷ୍ଟାଫ୍ ରହିଛନ୍ତି, ପ୍ରବାସୀମାନଙ୍କୁ ଉନ୍ନତମାନର ସେବା ଓ ଖାଦ୍ୟ ଦିଆଯାଇଛି। ତ ଗୋଟେ ଦୁଇଟା ସ୍ପୋରାଡ଼ିକ୍ କେସ୍କୁ ଛାଡ଼ିଦେଲେ ବିଶେଷ କେଉଁଠି ଅସୁବିଧା ହେଇନାହିଁ। ଏଇ ଘଟଣାର ତଦନ୍ତ ପରେ ହିଁ ପୁରା ସତ୍ୟାସତ୍ୟ ଜଣାପଡ଼ିବ।